ଶୀତ ଦିନ ପରିବାର ଅଭାବ ନାହିଁ। ଆଉ ଶୀତ ଦିନେ ଫୁଲକୋବି, ବନ୍ଧାକୋବି ଏସବୁ ପରିବା ବହୁତ ପ୍ରଚୁର ପରିମାଣରେ ମିଳେ। ତ ସେଥିପାଇଁ ଘରେ ଫ୍ରିଜ୍ ଖୋଲୁ ଖୋଲୁ ଦେଖିଲି ଫୁଲକୋବି ମେଞ୍ଚେ ଥୁଆ ହେଇଛି। ଭାବିଲି ଯାଉଛି ଫୁଲକୋବି ଆଉ ଗ୍ରୀନ୍ ମଟର ପକେଇକି ଗୋଟେ ତରକାରୀଟେ କରିଦେବା। ତେବେ ଏଠି ମୁଁ ଫୁଲକୋବି କାଟୁଛି। ଫୁଲକୋବି ଭିତରେ ଆପଣ ଦେଖିଥିବେ ବହୁତ ପୋକ ଥାଏ ନୀଳ ନୀଳ, ଯେଉଁଟାକି ଆଖିରେ ଦେଖାଯାଏନି। ତ ସେଥିପାଇଁ ଆପଣ ଗୋଟେ ବେଲାରେ ଟିକେ ହଳଦୀ ପକେଇକି ଫୁଲକୋବି କାଟିକି ସେଥିରେ ପକେଇବେ। ଏବେ ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ ପାଇଁ ଫୁଲକୋବି ମୁଁ କେଉଁ ସାଇଜ୍ର କାଟିଛି ଟିକେ ଦେଖନ୍ତୁ। ଆଳୁରେ ଏଠି ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ଚୋପା ରଖିବେ। ଆଉ ଗ୍ରୀନ୍ ମଟର ମଧ୍ୟ ଛଡ଼େଇକି ପୁରା ରେଡ଼ି କରିକି ରଖିଦେଇଛି। ଏବେ କରେଇରେ ସୋରିଷ ତେଲ ପକାଇ ତାକୁ ଟିକେ ଗରମ ହେଲା ପରେ ମୁଁ ଏବେ ଫୁଲକୋବି ଆଉ ଆଳୁକୁ ଟିକେ ଭଲ ଭାବରେ ଭାଜିଦେବି। ସେଥିରେ ଆପଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ପକାଇବେ, ଯେମିତି ଫୁଲକୋବି ଆଉ ଆଳୁ ଟିକେ ଭଲ ଭାବରେ ଭାଜି ହେଇ ଆସିଯିବ। ଆପଣ ଜାଣିଥିବେ କି ମସଲା କଷା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତିକି ପିଆଜ, ତେଜପତ୍ର, କଟା ଟମାଟୋ ଏବଂ ଅଦା ରସୁଣ କଞ୍ଚାଲଙ୍କାର ପେଷ୍ଟ। ତ ମୁଁ ସୋରିଷ ତେଲ ଗରମ ପରେ ଏବେ ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ସେଥିରେ ବିଭିନ୍ନ ମସଲା ଗୁଣ୍ଡ ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ପକାଇ ତାକୁ ଭଲ ଭାବରେ ଟିକେ କଷି ଦେଇଛି। ଆଉ ସେଥିରେ ଯେଉଁ ଭାଜିକି ରଖିଥିଲେ, ମୋର ଆଳୁ ସେଥିରେ ଟିକେ ସିଝି ନଥିଲା, ଖାଲି ଭାଜି ହେଇଥିଲା। ତେଣୁ ଆଳୁକୁ ମସଲା ସହିତ ମୁଁ ଭଲ ଭାବରେ କଷି ଦେଇଛି। ଏବଂ କଷି ସାରିଲା ପରେ ମୁଁ ଫୁଲକୋବିକୁ ଏବଂ ମଟର ଯେଉଁ ଭାଜିକି ରଖିଥିଲେ ଅଳ୍ପ, ତାକୁ ଏବେ ଟିକେ ମସଲା ସାଙ୍ଗରେ କଷିଦେବି। ଏବେ ଦେଖନ୍ତୁ ମୋର ଫୁଲକୋବି ଏବଂ ଆଳୁ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ ପାଣି ଗରମ କରିକି ରଖିଥିଲି। ଏବେ ଯେତିକି ଆପଣ ଗ୍ରେଭି ଖାଇବେ, ଯେତିକି ଗ୍ରେଭି ରଖିବା କଥା ସେତିକି ପାଣି ଦେବେ। ଏବେ ଅଳ୍ପ ସମୟ ଆମେ ଫୁଲକୋବି ଆଳୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ଫୁଲକୋବି ଆଳୁ ବନିକି ପୁରାପୁରି ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଗରମ ମସଲା ତା ଉପରେ ଛିଞ୍ଚିଦେବା, ଯଦି ଧନିଆ ପତ୍ର ଅଛି ବି ପକାଇଦେବା।